ସାର୍ ଯେମିତି ଆଜି ଆମର ଟପିକ୍ ରଖିଛନ୍ତି ଲିଭରକୁ ଆମେ କେମିତି ସୁସ୍ଥ ରଖିବା, କାହିଁକିନା ଯଦି ଆପଣ ଦେଖିବେ ଏ ଯେଉଁ ସଂଖ୍ୟା ବର୍ତ୍ତମାନ ଲିଭର ଜନିତ ସମସ୍ୟା ଲୋକଙ୍କର ବଢ଼ୁଛି ଏବଂ ରୋଗୀଙ୍କ ସଂଖ୍ୟା ବି ବଢ଼ୁଛି, ତ ଡକ୍ଟର ସାହୁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆମ ଶରୀରରେ ଲିଭରର କାମ କ'ଣ, ବିଶେଷ କରି ଲିଭରକୁ ସୁସ୍ଥ ରଖିବା କାହିଁକି ଜରୁରୀ? ନିବେଦିତା ମ୍ୟାଡ଼ାମ ସମସ୍ତଙ୍କୁ ନମସ୍କାର। ତ ଆପଣ ଏବେ କହିଲେ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଆମେ ଯତ୍ନ ନେବା ପାଇଁ ପଡ଼ିବ। ଲିଭର ସମସ୍ୟା ବଢ଼ି ବଢ଼ି ଚାଲିଛି। ଏବେ ଦେଖନ୍ତୁ ଲିଭର ଏତେ ଇମ୍ପୋର୍ଟାଣ୍ଟ କାହିଁକି? ଆମ ଶରୀରରେ ଲିଭର ଗୋଟିଏ ଅଛି। ଲିଭର ବା ଯକୃତ ହେଉଛି ଆମ ଶରୀରର ସବୁଠୁ ବଡ଼ ଇଣ୍ଟରନାଲ ଅର୍ଗାନ। ଲିଭର ଅହରହ ଭାବରେ 500ରୁ ଅଧିକ କାମ କରିଆସିଥାଏ ଆମକୁ ସୁସ୍ଥ ରଖିବା ପାଇଁ। ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିଥାଉ ଲିଭର ଅହରହ କାମ କରେ। ଏକମାତ୍ର ଉଦ୍ଦେଶ୍ୟ ଆମେ କେମିତି ସୁସ୍ଥ ରହିବୁ। ଆପଣ ଯେଉଁ କହିଲେ ଲିଭର ବିନା ଜୀବନ ସମ୍ଭବ ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଗୋଟିଏ ଲିଭର ଲିଭର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରେ ଅହରହ ଆମକୁ ସୁସ୍ଥ ରଖିବା ପାଇଁ, ଭଲରେ ରଖିବା ପାଇଁ, ଅଧିକ ଜୀବନଯାପନ କେମିତି ଆମେ କରିପାରିବୁ ସେ ପ୍ରତି ଧ୍ୟାନ ରଖିବା ପାଇଁ। ତେଣୁ ଲିଭର ବିନା ଜୀବନ ସମ୍ଭବ ମୋଟେ ନୁହେଁ। ଲିଭର ଅହରହ କାମ କରେ। କ'ଣ କାମ କରେ? 500ରୁ ଅଧିକ କାମ। ଆମେ ଯେଉଁ ଖାଦ୍ୟ ଖାଇଥାଉ, ଖାଦ୍ୟ ହେଉ ବା ମେଡ଼ିସିନ ହେଉ, ପ୍ରଥମେ ଲିଭରକୁ ଯାଇଥାଏ। ଲିଭର ଡିଟକ୍ସିଫିକେସନ କରେ ଆମ ଶରୀରର ବିଭିନ୍ନ ଯେଉଁ ଅଙ୍ଗ ଅଛି। ଅଙ୍ଗ ଯେତେବେଳେ ଦୂଷିତ ରକ୍ତ ସେଇ ଦେଇକି ଯାଏ, ଦୂଷିତ ରକ୍ତର ବିଶୋଧନ ଲିଭର କରିଥାଏ। ବିଶୋଧନ ହେବା ପରେ ସେ ରକ୍ତ ହାର୍ଟକୁ ଯାଏ, ତାପରେ ବିଭିନ୍ନ ଅର୍ଗାନକୁ ଯାଇଥାଏ। ତେଣୁ ଲିଭର ଖାଲି ଆମକୁ ନୁହେଁ, ଆମ ଶରୀରର ସମସ୍ତ ଅଙ୍ଗକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରେ। ବିଶୋଧନ କରେ, ଡିଟକ୍ସିଫିକେସନ କରେ, ମେଟାବଲିଜିମରେ ସାହାଯ୍ୟ କରେ, ଇମ୍ୟୁନିଟି ଭଲ କରେ, ବିଭିନ୍ନ ରୋଗରୁ ଆମକୁ କେମିତି ନ ହେବ ସେ ପ୍ରତି ଧ୍ୟାନ ରଖେ। ତେଣୁ ପ୍ରଥମ ଡିଫେନ୍ସ, ପ୍ରାଇମେରୀ ଡିଫେନ୍ସ ହେଉଛି ଲିଭର। ଆମେ ଯେତେବେଳେ ଅତ୍ୟାଚାର କରିଚାଲୁ, ଆମ ଶରୀରକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉ, ପ୍ରଥମ ଡିଫେନ୍ସ ଯିଏକି ସାମ୍ନାରେ ଛିଡ଼ା ହୁଏ ସିଏ ଲିଭର। ତ ଲିଭର କ'ଣ କରେ? ଅହରହ ଚେଷ୍ଟା କରେ ଆମକୁ ସୁସ୍ଥ ରଖିବା ପାଇଁ। କିନ୍ତୁ ଆମେ ଯଦି ଟିକିଏ ଧ୍ୟାନ ନ ଦେବୁ, ସେ ଅହରହ ଚେଷ୍ଟାରେ ଲିଭର ଏଫେକ୍ଟେଡ଼ ମଧ୍ୟ ହୋଇଯାଏ। ଏଫେକ୍ଟେଡ଼ ହୋଇଗଲେ କ'ଣ? ଲିଭରର ସମସ୍ୟା ଦେଖାଯାଏ। କିନ୍ତୁ ଏବେ ଲିଭର ସମସ୍ୟା ବହୁତ ବଢ଼ି ଚାଲିଛି। ଲିଭର ବିନା ଜୀବନ ସମ୍ଭବ ନୁହଁ। ତେଣୁ ଆମକୁ ସୁସ୍ଥ ରହିବା ପାଇଁ ହେଲେ ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ।